হল করি বিহন বুড়ি বিল বাছি ସାର ଦେଇ ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କୋଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ। ବିନୟ ବାବୁ ନାରୀକୁ ଆକର୍ଷିତ କରି ଦହି କକ୍ଷଦା ମାରିବାକୁ ଘରଟାକୁ ଅନ୍ଧାର କରିଦେଇ କିଛି ସମୟ ପରେ ଲାଇଟ୍ ଅନ୍ କରିଦେଇ ହୋଟେଲ ବାଲାକୁ ପ୍ରେମେଣ୍ଟ କରି ଚାଲି ଆସୁଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେପରି ପୁରୁଷକୁ ଯୌନ ଭିକ୍ଷୁ କୁହାଯାଏ। ଯୌନ ଭିକ୍ଷୁ। ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ ଯେ ଶାଶୁଙ୍କ ଜୀବନରେ ବାଧା ସୃଷ୍ଟି କରିବ ବୋଲି ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ। ତୁ କଣ କୁହାଯିବ? ତାକୁ କଣ ଗୌରୀ ଲୀଳା ସାବିତ୍ରୀ କୁହାଯିବ? ଚୁପ୍ ହେଇଯା ବାବୁ, ତୁ ଚୁପ୍ କର ଭାଇ। ତୁ ବି ବଦଳି ଗଲୁ। ବଦଳିବନି କେମିତି? ତୁ ବା କେମିତି ଜାଣିବୁ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଦ ଛୁଆ ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠାଇ ଆଣିଥିଲା। ତୁ ବା କେମିତି ଜାଣିବୁ ଗୋଟେ ବାପାର କହ କଣ ଯେ ନିଜେ ଜାଣିନି ତା ବାପା କିଏ? ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ମାଆକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ବାବୁ। ଆପଣଙ୍କ ଘରେ କାମ କରି ଆଜି ପର୍ଯ୍ୟନ୍ତ ମୋ ପେଟ ପୋଷି ଆସୁଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ମୁଁ ସବୁ ବୁଝିଛି ବାବୁ। ଆରେ ମୁଁ ତମ ପରି ବେଇମାନ ନୁହଁ।